ଛେଳି ଫେଳି ସବୁ ବନ୍ଦ ଥିଲେ ବର୍ତ୍ତମାନ ଛେଳି ଗୋରୁ ମଣିଷ ସବୁ ଯାତ୍ରା ହଉଛନ୍ତି କେତେ ଏତେ କାହାକୁ ପାଟି ନା ବାବୁଦ ବି ହେଲେ କିଛି ହବନି ଆଉ। ଗାଁ ଲୋକଙ୍କୁ ପାଟି କରେ ହଁ ତେଣୁ ଏତେ ଗାଁ ଲୋକଙ୍କ ସାଙ୍ଗରେ ସବୁବେଳେ ପାଟି ମୁଣ୍ଡ କରିକି କ'ଣ କରିବି ହଁ ଯାହା ହଉଛି ହଉଛି ଯାହା ନଷ୍ଟ ହବ ହବ। ନୂତନ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଆମେ ଏଟା କାଟିକି ଉଦାଳକ ଆଶ୍ରମ ହବ ହେଇଗଲା ନା ଏଟା ଉଦାଳକ ଆଶ୍ରମ ଏଟା ଉଦାଳକ ମୁନି ଉଦଳାଟା ଉଦାଳକ ମୁନି ନାଁରୁ ଉଦଳା ନା ଓହୋ ଓ ଯାହା ଗୋଟେ ଭଲ କଥା ଶିଖିଲେ ଉଦାଳକ ମୁନି ତାଙ୍କ ନାଁ ଯେ ଉଦାଳ ନାଁରେ ଉଦଳା। ହଁ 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 ବୁଝିଗଲେ। ଏ ମୁନି ମାନେ କେବେଠୁ ଆସିଲେ? କେବେଠୁ ଆସିଲେ ମାନେ ଜାଣନ୍ତି ଆମେ ଏଠି ଜାଗାଟା ଯେତେବେଳେ ଦେଖିଲେ ଇଏ ହଁ ହଁ ଆମେ ଏଠି ଗୋଟେ ମୁନି ସ୍ଥାପନା ଇଏ କରିକିରି ଏଠି ପୂଜା ହେଲା ଆଉ ଏଟା ସବୁ ନିଜେ କରିବା କଥା ଆଉ ଆଗରୁ ଯେ କେଠୁ ଆସିଲେ ତାର କିଛି ନାହିଁ। ଆମେ ଜାଣିନେ ତ ବହୁତ ଇତିହାସ ହେଇଛି ଆଉ। ସେ ଉପରେ ସେଠି ମାଆଙ୍କର ସେ ଗାଁ ଲୋକ ଆସିକି ମାଆଙ୍କର ଗୌରୀ ମାଆଙ୍କର ପୂଜା କରୁଥିଲେ ସିଏ ବି ବନ୍ଦ ହେଇଯାଇଛନ୍ତି ତେଣୁ ଜାଗାଟା ଏମିତି ଅବସ୍ଥାରେ ଅଛି ଏଠି ପାହାଡ଼ର ଜଙ୍ଗଲ ପରିବେଶ ସପୁରୀ ଗାଡ଼ି ଏଇ ପାହାଡ଼ଟା ଚାରିକଡ଼ ସବୁ ଲଗେଇ ଦେଇଛ ସପୁରୀ କାହିଁକି ନା ଏବେ ଆଉ କିଛି ହବନି ହଁ ମାନେ ଏତିକି ସଫା ସୁତୁରା ବି କରି ହଉନି ଜଣେ ଆପଣ ହିଁ କେତେ କରିବେ ହଁ ଇଚ୍ଛା ହଉଛି ସଫା ଦେଖିଲେ ବି ଖରାପ ଲାଗୁଛି କିନ୍ତୁ କରିବି କେମିତି? ଯେଉଁମାନେ ଲୋକ କ'ଣ କହିବେ ଆମେ ସେ ଉପରୁ ଯେଉଁ ଲକ୍ଷ୍ୟ କରିଥିଲୁ ଏ ଏରିଆ ମାନେ ଏ ଏରିଆର ଯାକ ଭୁବନେଶ୍ୱର ଏଇ ଏରିଆଟାକୁ ପାର୍କ ବାଗି ଦେଲେ ବଢ଼ିଆ ହବ କଥାଟା ବୁଝିପାରୁଛ ହେଲେ କେତେ ପାର୍କ ସିଷ୍ଟମ କରିକି ଲାଇଟ୍ ହେଇଗଲେ ଏଠି ଲୋକ ଆଉ ଏରିଆଟା ଆଉ ହଁ ହଁ ପାଣି ଅଛି ଏଇ କୁଣ୍ଡରେ ଏଇ ବର୍ଷା ପାଣି ଆଉ ଏଇ ଯେଉଁ ଏଇଟା ଦେଖୁଛନ୍ତି ଏଇଟା ଆଗରୁ ଏଇଟା ଗୋଟେ ବିରାଟର ଯେତେବେଳେ ପଞ୍ଚୁପାଣ୍ଡବ ମାନେ ଯେତେବେଳେ ଅଜ୍ଞାତ ବାସରେ ଥିଲେ ଏଇ ରାସ୍ତାଟା ଏଇଟା ପାହାଡ଼ ଭିତରକୁ ଅଛି ସେମାନେ ଆସିକି ଏଇଠି ଅଜ୍ଞାତ ବାସରେ ଯେଉଁ ଦୁର୍ଯ୍ୟୋଧନ ଯେତେବେଳେ ଜାଣି ପକେଇଲା ସେ ପାଣ୍ଡବ ମାନେ ଏଇଠି ଏଠି ଅଛନ୍ତି ମାନେ ଧନୁ ଟଙ୍କାର କାହାର ମାନେ ଏଇଟା ଆଗରୁ ହେଇଛି ନାଇଁ ଏଇଗୁଟା ଯେଉଁ ତାଙ୍କର ପୁଷ୍ପକ ଯାନ ଭଲ ମନ୍ଦ ଯାନରେ ଯେଉଁ ପାଣ୍ଡବ ମାନେ ଆସନ୍ତି ଇଏ କରନ୍ତି ଯୁଦ୍ଧ ଯାତ୍ରା ଭଲ ତାଙ୍କର ଯାନ ସେ ଯାନ ସବୁ ଆସିଲେ ଏଠି ରଖିଦେଲେ ଏଇ ପାହାଡ଼ ଭିତରକୁ ଗଳିଯିବେ ଏଇ ପାହାଡ଼ଟା ହେଲା ଗୋଟେ ଢାଙ୍କୁଣି ଏଇ ପାହାଡ଼ ଭିତରେ ହଜାର ହଜାର ଲୋକ ରହିପାରିବେ ଏ ପାହାଡ଼ ଭିତରେ ଦେବସଭା ଅଛି ଭିତରେ ଏଇ ପାହାଡ଼ ଭିତରେ ତା ପାଖକୁ ଯେ ଲୋକ ଯାଇଛନ୍ତି କହିଛନ୍ତି ଆମେ ତ ସବୁ ଯାଇପାରିବାନି ବସନ୍ତ ବାବା ଏଗୁଡ଼ା ସବୁ ଭିତରେ ଯାଇକି ଜାଣିଛନ୍ତି ଓହୋ ତାହେଲେ ତାଙ୍କୁ ଜଣା ଥିଲା କୋଉଠି ରାସ୍ତା ଅଛି ନା ଏଇଟା ପରା ରାସ୍ତା ଏଇଟା ଏଇ ଭିତରେ ଏଇଟା ରାସ୍ତା ବାହାର କଲେ ଏଇ ପଥର ସେ ଯେଉଁ ଅଛି ସେ ବନ୍ଦ ଅଛି ସବୁ ସେ ରାସ୍ତାଟା ଫିଟେଇକି ବାହାର କରିଦେଲେ ଏଇ ପାହାଡ଼ ଭିତରକୁ ରାସ୍ତା ଅଛି ସେଇଠି ରାସ୍ତା ଅଛି ଆରକଟ ଜୁନିପୀଠ
ସେ ବାଟେ ଗୁଡ଼ ହଁ ଏ ବାଟେ ଗୁଡ଼ ହଁ ସେ ମଝିଟା ହେଲା ଓହୋ ବୁଝିଗଲା ବୁଝିଗଲା ହଁ ତାହେଲେ ଏଇ ମଝିରେ ହିଁ ରାସ୍ତା ଅଛି ରାସ୍ତା ହଁ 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 ପୁରା ପାହାଡ଼ ଭିତରୁ ହଁ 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 ତାପରେ ଯେଟା କି ସେ ମଉସା ମାନେ କହିଛନ୍ତି ହୁଁ ଏଠି ଏ ପାହାଡ଼କୁ ଭିତରକୁ 4ଟା ଦ୍ୱାର ଅଛି ହୁଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହୁଁ 4 ଦ୍ୱାର ଅଛି ପାହାଡ଼ ଭିତରେ ହୁଁ ପାଣ୍ଡବମାନେ ଆସିକି ଯାଆନ୍ତି ଏଇଟା ଏଇଟା ଏଇ ରାସ୍ତା ଏଇ ଏଟା ସେ ଆସିକି ଜାଲ ଫାନ ହଁ ହଁ ରଖିଦେବେ ରଖିଦେଲା ପରେ ହୁଁ ଏ ପଥର ସବୁ ରହିଗଲା ହୁଁ ରହିଗଲା ପରେ ସେମାନେ ଭିତରକୁ ହୁଁ ପ୍ରକୃତରେ ଏଇଟା ମାନେ ପ୍ରକୃତି କରୁଛି କେହି ମଣିଷ କରୁନାହାନ୍ତି ଏଟା ସବୁ ପ୍ରକୃତି ହଁ ଏଇଠି ସେ ଲୋକ ଆସିକି ମା ଗୌରୀଙ୍କର ପୂଜା କରୁଥିଲେ ଗୌରୀ ଆଶ୍ରମ ହୁଁ କିନ୍ତୁ ସିଏ କାଳକ୍ରମେ ଆଜିକି ସେ ଆଉ ଆସୁନାହାନ୍ତି 8-10 ବର୍ଷ ଓହୋ କି ଅବସ୍ଥା ହଁ ହଁ ଏ ଗୁମ୍ଫା ସବୁଆଡ଼େ ଅଛି ସେ ପିଲାଟା ଫୋନ କରିଥିଲା ହୁଁ ସେ ଆସିନେ ସେଠି ଦେବକୁଣ୍ଡ ମାଛ କାନ୍ଦଣା ହୁଁ ସମବୃକ୍ଷ ହୁଁ କାଳ ଡ୍ୟାମ୍ ହୁଁ କାଳ ଡ୍ୟାମ୍ରୁ ଆସିବେ ଟାଙ୍ଗିରିଆ ବାସ୍ ବାସ୍ ଏଠି ରହିବେ ରାତି ହଁ ସେଇ କଥା କହୁଥିଲେ ଯେ ରାତିରେ ରହିବା ପାଇଁ 10-15 ଜଣ ସୁବିଧା ହବନି ହୁଁ ଆସିବେ ଯେଉଁ ଟୁରିଜିମ୍ ହଁ ଆରାମସେ ରହିହବ ବାସ୍ ବାସ୍ ତାଙ୍କର ଯେ ଖାଦ୍ୟ ସୁବିଧା କରିଦେଲେ ଏଇ ଘରଟାରେ ବି 10-12 ଜଣ ରହିଯିବେ ଆଉ ଥରେ ସେ ଘରେ ବି ରହିବେ ହଁ ଏ ଘରେ ବି ରହିବେ ହୁଁ ସବୁ ତ ଘର ଅଛି ଏ ବଢ଼ିଆ ଖୁସି ହେବେ ପୁରା ଖୁସି ହେବେ ସେ ଆସିନେ ତାଙ୍କ ଆକର୍ଷଣ ପଡ଼ିଲେ ସେମାନେ ହଁ ହଁ ବାସ୍ ସେ ଅନୁକୁ କହିବେ ଟୁରିଜିମ୍ ବାଲା ଥରେ ଆସିନେ ହଁ ଏଣିକି ଚାଲିଲା ବାରିପଦା ଟୁରିଜିମ୍ ଅଫିସର ଯେଉଁ ହୁଁ ତାଙ୍କ ଗାଡ଼ି ଧଡ଼ାକ ଧଡ଼ାକ ହବ ସେ ହୁଁ ଆସିକି ନିଜେ କେଠି କ'ଣ ହବ କହିବେ ହୁଁ ମୁଁ ବି ଆପଣ ଏଇ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିଦେବି ହଁ କି ରୁହନ୍ତୁ এটা বাঁ পটକୁ ଯିବ ବାଙ୍କ ଓହୋ ଯିବ ଏଇ ଭିତରଟା ସେ ଭିତରେ ଭିତରେ ଯିବ ଓହୋ ସେ ଭିତରେ ଭିତରେ ଗୁମ୍ଫାଟା ଗଲେ ଏଇ ଯେଉଁ ଉପର ପଥରଟା ଅଛି ହୁଁ ତା ତଳ ସେଟା ଯିବାର ଗୋଟେ ଗୁମ୍ଫା ହଁ ହଁ ସେ ତଳେ ବି ସେଟା ବାହାରିବ ଗୋଟେ ଗୁମ୍ଫା ଭାବି ହଁ ଏଇଟା ବଡ଼ ଥିବ ବଡ଼ ବଢ଼ିଆ ହେବ ହଁ ଏଟା ବଡ଼ ଥିବ ତା ହୁଁ ତା ଉପର ପଥର ହଁ ଅନୁମାନ କରାଯାଉଛି ତାପରେ ଆଗ ଯୁଗ ଦେଖ କେତେ ଷ୍ଟେପ୍ ହୁଁ ଏଠି ଗୁମ୍ଫା ହେଲା ହୁଁ ଏଠି କେନ ହୁଁ ଏଠି ପ୍ରଥମ ଦେଖ ପଥର ଯୁଗା ସେଠୁ ମାନେ ମୂଳ ପିଠ ପଥର ପଥର ହୁଁ ପଥର ହୁଁ এইসব পথর স্টেপ ହେଇକା ତାକୁ ସବୁ ଥାକ ଦେଇକି ଏଠି ଦେଖ ଗୋଟେ ପ୍ରକୃତି ପଥର କେତେ ସୁନ୍ଦର ଏଠି କରିଛି ଗୋଟେ ପଥର ହଁ ଏଠି ଗୋଟେ ପଥର ହଁ ସେ ପଥର ଉପରେ ସିଏ କେତେ ବଡ଼ ପଥର ହଁ ତାପରେ ଯିବ ମାଣିକୁ ପଡ଼ିବ ତାପରେ ଏଇ ପଣସ ଗଛ ହଁ ଜାନୁଆରୀ ମାସ ଏଇ ପଣସ ଇଏ ହୁଏ ଧରିକିରି ହଁ ଆମର ପ୍ରଥମ ଆଉ ପଣସ ଯିଏ ଥରେ ଖାଇଛି ସେ ତା ଜୀବନ ସାରା ଭୁଲିବନି ପାହାଡ଼ିଆ ପଣସ এইଗୁଡ଼ାକ ସବୁ ସଫାସୁତୁରା ଏଇ ପଥର ଫଥର ସବୁଆଡ଼େ କରିଦେଲେ ଲୋକ ଏ ଭିତରେ ହଜିଯିବେ ହଁ ଆଶା କରିବି ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁଦିନ ଥାଉ ନମସ୍କାର।